असह्य যন্ত্রণা রহিমু পারিনা असह्य যন্ত্রণা ফাটি যায় ফাটি যায় ছাতির কলি জসিনা রহিমু পারিনা असह्य যন্ত্রণা রহিমু পারিনা असह्य যন্ত্রণা केते स्वप्न देखिथिली क्षणी सब स्वप्न भांगी गला क्षणी सब स्वप्न देखिथिली क्षणी सब स्वप्न भांगी गला फट जाए फट जाए छातीर कली जसिना रहिमु पारिना असह्य যন্ত্রণা रहिमु पारिना असह्य যন্ত্রণা मने पड़ुछि बहुत मने पड़ुछि अभिमान रो सीमा रेखा को डेई मु आसी पारुनी सागर ना अंजलि रा सागर ना झरना रा से कहार नुहे से केवल एई मदरा हाँ से केवल एई मदर तमे मद पिउछ हाँ हाँ मो मद पीछि परिस्थिति ही मते मद पीवा को बाध्य करिछि बापा को बुझाइली बापा बुझिलेनी अंजलि को बुझाई हेले अंजलि मो कथा को बुझिलानी शेषरे तुमको बुझाइली हेले तुम भी अबुझा ही गल बाध्य ही मद पिउछि मद ही तो मो सहारा है जाए आपण जो परिस्थिति चापर था ना कहीं मुझे तुम मद पीवा समर्थन कर स्वामी कर मो सब किसी छाड़ी दे पारे किंतु एई मद को नुह मते आहई दो मते मद दिया मद देखो मुझे विष गुड़ा पीवा को देवी दिंतु मत सहीटा दिंतु आराम जाते तुम मत को फेंकी देलो बहुत भल तो मंजली थिला ता हाथरू मद ढाली मते पिए दे मु तते आज छाड़बे नहीं मारो मारो मारी देबे
ମୁଁ ତମ ହାତରେ ମରିଗଲେ ଶାନ୍ତି ପାଇଯିବି। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସେ ମଦ ଗୁଡ଼ାକ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଟିକେ ସୁନ୍ଦର ଚେହେରା ରଖିଛୁ ବୋଲି ତୋର ଏତେ ଗର୍ବ। ତୋ ଭଳି ସୁନ୍ଦରୀ ଝିଅକୁ ସିନ୍ଦୁର ଦେଇ ମସ୍ତ ବଡ଼ ଭୁଲ କରିଛେ ମୁଁ। ବରଂ ମୁଁ ତ କହିବେ ସୁନ୍ଦରୀ ଝିଅକୁ ସିନ୍ଦୁର ବନା। ସ୍ୱାମୀ ସୁନ୍ଦରୀ ଝିଅକୁ ସିନ୍ଦୁର ବନା। ମୁଁ ତତେ ଛାଡ଼ିବେନି। আজ মারো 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 যাবে। বিশ্বাসর নাম শঙ্খ সিন্দুর দুনিয়া জানে। সিন্দুর সাজিবা যদি নিষ্ঠুর জীবা সেকেন্ডে সে ভাঙি যায়, তথাপি সে হারি যায়। নারী নুহে তু নারায়ণী, যুগ কাহানী, কলি যুগ কাহানী, কলি যুগ কাহানী, কলি যুগ কাহানী। ଅପା ତମ ପେଟରେ ତାହେଲେ ଏତେ କପଟ। ସାଗରକୁ ସମୁଦ୍ରରେ ରଖିପାରିଥିଲା ଯଦି ତମେ ମତେ କାହିଁକି ବାହା କରିଲ? ମୁଁ ତମକୁ ଖୁସିରେ ଚାଲି ଯାଉଥିଲି, ତମେ ମତେ କାହିଁକି ଅଟକାଇଲ? ତମ ମୁହଁରେ ରାମ ରାମ, ପେଟରେ ଏତେ କପଟ, ଠିକ୍ ତମ ପକ୍କା ଡାହାଣୀ ନାରୀ ଜଣେ। ଅଞ୍ଜଳି ମୋତେ ବିଶ୍ୱାସ କର ଅଞ୍ଜଳି, ମୁଁ ସାଗର ବାବୁକୁ ଆସିବାକୁ ଦେଉନି କି ସେ ବି ମୋ ପାଖକୁ ଆସୁନାହାନ୍ତି। ତୁ ମିଛ କହୁଛୁ। ମୋ ସ୍ୱାମୀକୁ ପୁରା ଥର ତୁ ହିଁ ବାନ୍ଧି ରଖିଛୁ। ଏ ଘରେ ବସି ବସି ବହୁତ ଖାଇସାରିଲୁଣି, ଦେହଟାକୁ ବହୁତ ଫୁଲି ସାରିଲୁଣି। ଏଇ ରାଜାରାଣୀ ଭଳି ରହିବାଟା ବହୁତ ହେଲାଣି। ଆଜି ଦିନଠାରୁ ତୁ ଚାକରାଣୀ, ମୁଁ ଚାକରାଣୀ, ଚାକରାଣୀ। ଅଞ୍ଜଳି ମୁଁ ପରା ରାଜ୍ୟର ମହାରାଣୀ, ତୁ ମୋତେ ଆଦେଶ ଦେବୁ। ହଁ ମୁଁ ବାଧ୍ୟ ଆଦେଶ ଦେବି। ତୁ ନାରୀ ଚିହ୍ନିବାଟା ଭୁଲ କରିଦେଇଛୁ। ନାରୀ କେତେବେଳେ ନାରାୟଣୀ, নারী কেতেবেলে নাগুণী। অঞ্জলি তোর মনে রাখিবা উচিত, ମୁଁ ନାରୀ ନୁହଁ, କାଳ ନାଗୁଣୀ। এইটা পরা কলিযুগর কাহানী। অঞ্জলি রামায়ণ ভাগবত কেতে পড়িছি, এমিতি কাহানী কেবে শুনি নথিলি, কিয়ে লেখিছি সময় তো কাঁদে জীবন তো সহি পানি। নারী নুহে তু নারায়ণী, কলি যুগ কাহানী, কলি যুগ কাহানী, কলি যুগ কাহানী। ଓହୋ, ତମର ଏ କଷ୍ଟ ଦେଖି ମୁଁ ଜମାରୁ ସହିପାରୁନି। ଏ ଆମ ସାଗର ନା ଏତେ ନିଷ୍ଠୁର। ଓହୋ, ତମକୁ ବାହା ହେଲା, ସେଥିରେ ପୁଣି ମନ ଶାନ୍ତି ହେଲାଣି ଯେ ତା ପାଇଁ ଆଉ ଗୋଟେ ସ୍ତ୍ରୀ ଆଣିଲା। ସେଥିରେ ପୁଣି ମନ ଶାନ୍ତି ହେଲାଣି ଯେ ସେ ମଦ ପିଇଲା। ସେଥିରେ ପୁଣି ମନ ଶାନ୍ତି ହେଲାଣି ଯେ ତମକୁ ଏତେ ନିଷ୍ଠୁର ଭାବେ ମାଡ଼ ମାରି ଚାଲିଲା। ତମର ଏ କଷ୍ଟ ଦେଖି ମୁଁ ଜମାରୁ ସହିପାରୁନି।
ହେଲେ ଆପଣ କାହିଁକି ସହ୍ୟ କରିପାରୁନାହାନ୍ତି ଭାଇ? କାହିଁକି ନା ଏ ଆମ ସାଗରଟା ଅଞ୍ଜଳି ପ୍ରେମରେ ଅନ୍ଧ ହେଇ ସାରିଛି। ଆଉ କେତେ ଦିନ ଗଲା ପରେ ତମକୁ ମାରି କୋଉ ନଦୀ ନାଳରେ ଫିଙ୍ଗି ଦେବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ମୁଁ ତମକୁ ଦେଖିଲା ଦିନଠୁ ମନକୁ ମନ ଭଲ ପାଇ ବସିଛି। ମୁଁ ତୁମକୁ ବାହା ହେବାକୁ ଚାହେଁ। ହଁ, ମୁଁ ତୁମକୁ ବାହା ହେବାକୁ ଚାହେଁ। ଭାଇ ଆପଣ ମୋ ଦେଢ଼ଶୁର ହୋଇ ଭାଇ ବୋକୁ କିଭଳି ସମ୍ମାନ ତମେ ସହିତ କମି ଜାଣିନ? ଆହୁରି କହିଲ ଆହୁରି ପଦେ କହିଲେ ମୁଁ ବି ଭୁଲିଯିବି ଆପଣ ମୋ ଦେଢ଼ଶୁର ବୋଲି। ମୁଁ ଆପଣଙ୍କୁ ଜୋତାରେ ପିଟିବି, ଜୋତାରେ। ଆବେ ତୁ କ'ଣ ମୋତେ ଜୋତାରେ ପିଟିବୁ? ମୁଁ ତୋର ହାତ ଗୋଡ଼କୁ ମୋଡ଼ି ଏମିତି ଧରିଦେବି ଯେ ମୁଁ କିଛି କରିପାରିବୁ ନାହିଁ। ବଜାତିଲି ମାଇକିଣା ତୁ ମୋତେ ଜୋତାରେ ପିଟିବୁ। ତୁ ମୋର ପ୍ରେମିକ ରୂପଟା ଦେଖିଛୁ। ଏଇ ତୁଫାନ ଭିତରେ ଥିବା ବଳିଆ ସିଂହ ଛୁଆଟା ତୁ ଦେଖିନୁ। ଦେଖିବୁ ମୁଁ ତୋତେ ନ ମାରିକି କେମିତି ମାରିବି ଦେଖିବୁ। আরে কে অছো এ দৌড়ি আস। বহুমা মতে কিপরি ব্যবহার করুছন্তে। আরে আস মতে রক্ষা কর। ঝরଣା ছি শেষে তুমি এত টলকু খাসিগল। ছি আপা ছি, শেষରେ ତମେ ଏତେ ତଳକୁ ଖସିଗଲ। ବହୁମା ଛି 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 ଆଜି ଭଳି ଦିନରେ ମୋତେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ମୋତେ ବିଶ୍ୱାସ କରନ୍ତୁ ଆପଣ ମୋତେ ବିଶ୍ୱାସ କରନ୍ତୁ ମୋର କିଛି ଭୁଲ ନାହିଁ। ମୋତେ ଏକୁଟିଆ ପାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପାଇଁ ଚାହୁଁଥିଲେ। ମୋତେ ବିଶ୍ୱାସ କରନ୍ତୁ। রাম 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 এতে বড় দোষ ମୁଁ ସ୍ୱୀକାର କରି ନେଉଛି। କାହିଁକି ନା ମୁଁ ଯେତେ ସଫେଇ ଦେଲେ ମଧ୍ୟ ମୋ କଥାକୁ କେହି ବିଶ୍ୱାସ କରିବେ ନାହିଁ। ଆଜିକାଲି ଦୁନିଆରେ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମ। ମୋତେ ଯାହା ଦଣ୍ଡ ଦେବାର ଅଛି ମହାରାଜ ଦେଇ ଦିଅନ୍ତୁ। ମୁଁ ଆପଣ ପାଖରେ ମୁଣ୍ଡ ପାତି ଦେଉଛି ମହାରାଜ, ମୁଣ୍ଡ ପାତି ଦେଉଛି। ବାପା ଏ ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି। ମୋତେ ଏକୁଟିଆ ପାଇଁ ଅତ୍ୟାଚାର କରିବା ପାଇଁ ଚାହୁଁଥିଲେ ବାପା। ମୋତେ ବିଶ୍ୱାସ କରନ୍ତୁ। ହରାମ ଜାତି ଯିଏ ମୋ ଦେବତୁଲ୍ୟ ବଡ଼ ଭାଇ, ତୁ ତାକୁ ଦୋଷ ଦେଉଛୁ। ମୁଁ ତୋତେ ଛାଡ଼ିବିନି। ଆଜି ମାରୁ ମାରୁ ମାରିଦେବେ। ସାଗର ସାଗର ଆରେ ଛାଡ଼ କହୁଛି, ଛାଡ଼ କହୁଛି। ମୁଁ ଆଗରୁ ଜାଣିଥିଲି ଏ ନାରୀ ଭଲ ଲୋକ ନୁହେଁ। ଦେହ ଲାଳସ ମିଟିବା ପାଇଁ ଶେଷରେ ପିଇ ଦେଉଥିଲା ଦେଢ଼ଶହ ଜୋର ଜବରଦସ୍ତ। ଛି ଛି ଛି, ମୁଁ ଯଦି ହୋଇଥାନ୍ତି କେତେବେଳରୁ ମରି ସାରିଥିଲି। ଆରେ ରହିଯାଅ ସବେ, ରହିଯାଅ। ଏହି ରାଜା ସୁରେନ୍ଦ୍ର କେଶରୀ ଥାଉ ଥାଉ ତୁମମାନେ ବିଚାର କରିବା ଲୋକ କିଏ? ଯାହା ବିଚାର କରିବି ମୁଁ କରିବି। ହଁ, ଯାହା କରିବି ମୁଁ କରିବି। ମୁଁ ଜାଣିଛି, ମୁଁ ଜାଣିଛି ମୋ ଭଣଜା ପିଲାଟି ଦିନରୁ କେତେ କେତେ ମୁଁ ମାରାତ୍ମକ ନୁହେଁ ମାମୁଁ, ମୁଁ ମାରାତ୍ମକ ନୁହେଁ। ଭଣଜା ଏ ଆପଣ ଶ୍ରୀମତୀ ଝରଣା ବୋହୂକୁ ପଚାରନ୍ତି। ଏ ଭଣଜା ମାମୁଁ, ଏ ଆମ ସାଗରଟା ଅଞ୍ଜଳିକୁ ବାହା ହେଲା ପରେ ଭଣଜା ଆମ ଝରଣା ବୋହୂ ମାକୁ ସମୟ ଦେଇ ପାରୁନାହାନ୍ତି। ସେ ଏକୁଟିଆ ହେଇଗଲେ। ସେଇଥିପାଇଁ ମୋତେ ଅନେକ ଥର ପ୍ରେମ ସମ୍ପର୍କ ରଖିବା ପାଇଁ କହିଛନ୍ତି। ମୁଁ ଅନେକ ଥର ମନା କରିଛି ମହାରାଜ, ହେଲେ ଆଜି ମୋତେ ନିଚୁଟିଆ ପାଇ ମୋତେ ଜୋର ଜବରଦସ୍ତି ମୋର ଭାଇ ବୋହୂ ହେଇକି ଏମିତି। ଭଣଜା ଧୈର୍ଯ୍ୟ ଧର। ছি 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 ছি, ଏପରି ନାରୀ ଭଗବାନ ଆମ ସମାଜ ପାଇଁ କଳଙ୍କ। ମୁଁ ଯଦି ହୋଇଥାନ୍ତି କେତେବେଳରୁ ମରି ସାରିଥିଲି।
तू मोरी जा हरामजादी कुत्ती साले तू मोरी बहुमा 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 अरे मु भी तो से कहूली तमे मैंने कहीं मो कथा को अधारू छटई ने मुझे बुझीपारुनी मु जानी पिलाटी दिन मो भणजा केते भल केते विश्वासी लोक से मारकपत केबे भी नुह भणजा तमे मारकपत केबे भी नुह तमे बहुत विश्वासी लोक आउ दोष तुम किसी करनी दोषटा हूँ केवल जानी किए कर जानी दोषटा हूँ केवल ए अलक्षणी हाँ मु दुई आखिरे देखी पारी हे अलक्षणी सब दोष अरे पुत्र सागर अरे देखु कहीं हे मुहूर्त सागे सागे घर बाहर कर दे कहूँ हाँ हाँ बाहर कर दे ए महान सांगतिक नारी तो भली नारी को सिंदूर दे मु मस्त बड़ा भूल करे छे जीवा पूर्वर मो बापा तो नारे अधा संपत्ति करथिले सेटा को फेराई दे आउ मु देइथिली सेई शंका सिंदूर को बे फेराई दे मु तो कहिबे तो भली सुंदरी झिया को सिंदूर मना ना स्वामी। सुंदरी झिया को सिंदूर मना ना स्वामी आज भले पवित्र सावित्री व्रत रे मते विधवा करो ना मते विधवा करो ना आज ठारे मु तो पाई मर जाई आउ तू मो पाई मर जाई तोते मु नरखटो भी अधिक घृणा करे नरखटो भी अधिक हाँ तो भली सुंदरी झिया को सिंदूर मना सुंदरी झिया को निर्दय साजिची भाग्य खेले कि खेल जीवन कांदुची ए पाखे भरोसा से पाखे निराशा अंजलि ए मो प्रियतमा शला मंत्री झील झरणा को सावित्री व्रत भाया दिन ता देहर शंका सिंदूर काढ़ी ताकू घर तोड़देलु एबे तोर रास्तार कंटा सफा हो सारी एबे भी रास्ता कंटा सफा हेनी दुईटा कंटा रही जाइची से राजा सुरेंद्र केसरी आता पोसाग हेलो एमाने भी बाहर हेबेलो एमाने भी मरबे मरबे अनुभव करिवे तम भलिया सुंदरी झील को इच्छा विरोध सिंदूर देले परिस्थिति केमिति भयंकर होइथाए आस धन एमानकु भी बाहर करिवार अंजी मुड़ीवा आरंभ करदेवा ठीक अछि ताहले जीवा
वो जंगल डाको मंगल सी, जहाँ जंगल वहाँ मंगल। माइल माइल 1300 माइल हो इलाका समाज सामाजिक प्राणी मनीष मनीषर सीमा रेखा जो शेष से आरंभ मो इलाका। मोर उद्देश्य जंगल सुरक्षा, मोर उद्देश्य अत्याचारी नेता मंत्री भद्रमुखा पिंधिथिबा अभद्र शासकंक अन्याय विरुद्ध लड़िबा, सेमानक कला धन को छणई आनी गरीब मुहरे दाना जगैबा। नारी सुरक्षा मोर मूल मंत्र। सर जब 2 कदम पीछे हटता है झपटने के लिए, और ये जंगल डाकू जब 2 कदम पीछे हटता है अत्याचारी मनुष्य का विनाश के लिए। और रावण लुहे की कंस मो निज हाथ तियारी मनुष्य। डाको जंगल डाकू कहारी को भय नहीं मोर। एथर जाए आग को कौन हो देखी होशियार सावधान। बस नमस्कार। नाटक जीवन का नाटक रंगमंच आमे जड़े जड़े अभिनेता ए जगतर नाथ जगन्नाथ काहे कि प्रभु काहे कि मो जीवन रे एते दुख भरा दृश्य देखे देला मो स्वामी को नहेले मो ससुर को नहेले ना एठार भगवान को डाकी माने जा मूर्ख वीर परिचय
ବରଂ ଢେର ଗୁଣ ଭଲ ହେବ ଯେ ଏ ଗଛ ମୂଳେ ଫାଶୀ ଲଗେଇ ମରିଯିବାଟା ଭଲ। ମରିଯିବାଟା ଭଲ। रही जामा जहाँ जंगल वहाँ मंगल। तो रहते सास मो इलाका को आसी मो जड़तारे जड़े को मारिदेबू जड़े को हत्या करदेबू। ମୁଁ କାହାରିକୁ ମାରୁନି, ମୁଁ ନିଜକୁ ମୁଁ ନିଜେ ମାରୁଛି। এই একা কথা নিজ জীবনକୁ নিজে হারিবা যাহা ଅନ୍ୟକୁ ହତ୍ୟା କରିବା ତାହା ଆଖିର କାହାରେ ବି ତ ହତ୍ୟା ହଉଛି ନା। ଏଠି ମୋ ରାଜ ଚାଲେ, ମାରିବି ତ ମୁଁ ମାରିବି, ତାରିବି ତ ମୁଁ ତାରିବି, କାହିଁକି ନା এই জঙ্গল ইলাকা সে জঙ্গল ডাকো মঙ্গল সিং। ତମେ ତାହେଲେ ଏ ଜଙ୍ଗଲ ଡାକ। ଆମ ଜଙ୍ଗଲ ଡାକୁ ମଙ୍ଗଲ ସିଂ। କ'ଣ ହେଲା ଡରିଗଲ କି? ଅବଶ୍ୟ ଧରିବାର କଥା, କାହିଁକି ନା ନିଘଞ୍ଚ ଜଙ୍ଗଲ, ସେଥିରେ ପୁଣି ଜଣେ ନାରୀ ସମ୍ମୁଖରେ କୃତାର୍ଥ ଜଙ୍ଗଲ ଡାକ ମଙ୍ଗଲ ସିଂ। ଡର ତ ଲାଗିବ ନିଶ୍ଚୟ, ତୁ ଡର ନା ଝିଅ, ତୁ ଡର ନା। କ'ଣ କହିଲେ? କ'ଣ କହିଲେ? ଆପଣ ମୋତେ ଝିଅ କହିଲେ? ଝିଅ କହିବିନି ତ ଆଉ କ'ଣ କହିବି? ତୁ ଏବେ ଏବେ ମରିଯାଇଥାନ୍ତୁ, ମୁଁ ତୋତେ ବଞ୍ଚାଇଛି, ଅର୍ଥାତ୍ ଏ ଜୀବନ ନୂଆ ପାଇଛୁ। ଦୁନିଆରେ ବାପା ହତ ନୂଆ ଜୀବନ ଦେଇ ଏଇ ଦୁନିଆକୁ ଆଣିଥାଏ ନା। ମୁଁ କ'ଣ ତୋର ବାପା ହେଇପାରିବିନି? ମାରେ ବାପା ତୁ କାନ୍ନା ରେ ଝିଅ, ତୁ କାନ୍ନା। ଏ ସମାଜ ଏତେ ଡରିଛି, ସେ ମରିଛି। ବାପା ମୁଁ ତୋର ପରିଚୟ ପଚାରିବିନି, ଖାଲି ଏତିକି ଜାଣିବି ଯେ এই দুনিয়া বালে তোতে ବହୁତ କନ୍ଦେଇଛନ୍ତି, ସେଥିପାଇଁ ତୁ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ। ତୋତେ ବଞ୍ଚିବାକୁ ହେବ, ସେମାନଙ୍କ ବିରୁଦ୍ଧରେ ତୋତେ ଲଢ଼ିବାକୁ ହେବ। ତୁ ଲଢ଼ିବୁ ତ? ନିଶ୍ଚୟ ବାପା, ମୁଁ ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି ବାପା, ନିଶ୍ଚୟ ପାଳନ କରିବି। ସେ ଅତ୍ୟାଚାରୀ ଅମଣିଷ ପଶୁମାନଙ୍କ ସହିତ ପ୍ରତିଶୋଧ ନେବା ପାଇଁ ତୋତେ ଆଜି ଅସ୍ତ୍ର ଶସ୍ତ୍ର ସବୁ ବିଦ୍ୟା, ଯୁଦ୍ଧ ବିଦ୍ୟା, ଖଡ଼ଗ ବିଦ୍ୟା, ବାହୁ ବିଦ୍ୟା, ସବୁ ବିଦ୍ୟା ଶିଖିବାକୁ ହେବ। ସେ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲେ ସେ ଦୁଷ୍ଟମାନଙ୍କୁ ପ୍ରତିଶୋଧ ନେଇପାରିବୁ। ମୋ କଥା ଟିକେ ମାନରେ ମଧାନ, ମୋ ଘରେ ରହିବୁ, ମୋ ଘରେ ଖାଇବୁ, ସବୁ କାର୍ଯ୍ୟ କରିବୁ। ମୁଁ ତୋତେ ଯୁଦ୍ଧ ବିଦ୍ୟା ଶିଖାଉଛି, ଏ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲେ ବାପା। ତୁ ସେ ପାପୀମାନଙ୍କ ସହିତ ପ୍ରତିଶୋଧ ନେଇପାରିବୁ। ମୋ କଥା ଟିକେ ମାନିବୁ? ଠିକ୍ ଅଛି ବାପା। ତାହେଲେ ତୋତେ ପ୍ରଥମେ ଖଡ଼ଗ ବିଦ୍ୟା ଶିଖାଉଛି, ତାପରେ ବନ୍ଧୁକ ବିଦ୍ୟା, ତାପରେ ବାହୁ ବିଦ୍ୟା। ଏ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲେ ସେ ପାପୀମାନଙ୍କ ସହିତ ପ୍ରତିଶୋଧ ନେଇପାରିବୁ। ଠିକ୍ ଅଛି ରେ ମା?
ସାବାସ୍ ସାବାସ୍ ନିଜ ଏଥର ତୁ ସର୍ବବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇସାରିଛୁ। ଏଥର ତୁ ସେ ଦୁଷ୍ଟ ପାପୀ ଅନ୍ୟତାରୀ ଅମଣିଷମାନଙ୍କ ସହିତ ପ୍ରତିଶୋଧ ନେଇପାରିବୁ। ସେ ଯୁଗରେ ରତ୍ନାକରରୁ ବାଲ୍ମୀକି ପଲଟିଥିବା ଋଷି ଆଶ୍ରମରେ ନିର୍ବାସିତା ସୀତା ଆଶ୍ରୟ ନେଇଥିଲେ। এই ଯୁଗରେ ସୀତା ଆଶ୍ରୟ ନେବ এই ଜଙ୍ଗଲଟାକୁ ମଙ୍ଗଳ ସିଂ ଅଡ୍ଡାରେ। ଆଜିଠାରୁ ତୋତେ ଏସବୁ ବେଶଭୂଷା ପରିବର୍ତ୍ତନ କରିବାକୁ ହେବ। ଆଜିଠାରୁ ମୁଁ ତୋର ବାପା, ତୁ ମୋର ଝିଅ। ବାପା सीता जी निर्वासिता देखो रे समय रत्नाकर पासे मेरे आश्रय सीता जी निर्वासिता देखो रे समय रत्नाकर पासे मेरे आश्रय एठी जीवनर मान जुक्ति कारणरे मिले शास्ति एठी जीवनर मान जुक्ति कारणरे मिले शास्ति किए जाने केते कपाई हो ठिकाना सुंदरी झिया तू सिंदूर मना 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 তুফান বাবু এবং ମୋ ମାମୁଁ ମୋହନଙ୍କର ସୂତ୍ର ପ୍ରୟୋଗ କରି ଆଜି ମୋର କାର୍ଯ୍ୟ ସଫଳ ହୋଇଯାଇଛି। ଝରଣାକୁ ଘରରୁ ତୋଳି ଦେଇ ସାଗରକୁ ମୁଁ ମଧୁଆ କରିସାରିଲି। ଏବେ ରହିଲା ସେ ବୃଦ୍ଧ ରାଜା, ତାକୁ ବି ଏମିତି ଖାଲରେ ପକାଇବି ସେ ଦିନ ସାରା ମନେ ଭାବୁଥିବ। କାରଣ ଦେବ ସେବାରେ ବେଶ୍ୟ ମନକନା ରମ୍ଭା ମେନକା ଉର୍ବଶୀ ଇତିହାସର ଚିତ୍ର ଲେଖା ବାବାଲି ଋତୁମ୍ବର ହେଲେ ମୋ ଧନ୍ଦା ବାଲି ଅଞ୍ଜଳି ମୋ ଆଖିରେ ବିଜୁଳି ମୋ ଓଠରେ ବହୁଳି। ମୁଁ ଥରେ ଯାହାକୁ ଦେଖି ହସି ଦିଏ ତାର ଡ୍ରାଇଗ୍ରାମ ଯାଏ ବଦଳି। କାହିଁକି ନା ମୁଁ ଧନ୍ଦା ବାଲି ଅଞ୍ଜଳି ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ। ହେଲେ ବୁଢ଼ା ରାଜା ତ ମୋ ପାଖକୁ ଆସୁଛନ୍ତି, ତାହେଲେ ମୋତେ ପ୍ରସ୍ତୁତ ରହିବାକୁ ହେବ। ହଁ ହଁ ପ୍ରସ୍ତୁତ ରହିବାକୁ ହେବ। ବହୁମା ବହୁମା ଅଞ୍ଜଳି, ଏ ବହୁମା ଅଞ୍ଜଳି। ବାପା ଆରେ ମା ବାପା ହଁ ମା ଆପଣ ହଁ ମୋର ପ୍ରଣବ ଜ୍ଞାନ କର ଚରଣ ଯୋଗ। ଉଠ ମା, ଭଗବାନ ତୋର ମଙ୍ଗଳ କରୁ ମା, ଭଗବାନ ତୋର ମଙ୍ଗଳ କରୁ। ଏ ମା ଅଞ୍ଜଳି, ବାପା ମୁଁ ତୋତେ ଗୋଟିଏ କଥା ପଚାରିବା ପାଇଁ ଛୁଟି ଆସିଛି ମା। ଆଚ୍ଛା କି କଥା ବାପା? କି କଥା? ତୁ ସତ କହିବୁ ତ? ବାପା ହଁ ସତ କହିବୁ? କୁହନ୍ତୁ ବାପା। କହୁଛି, ମୁଁ ଶୁଣିବାକୁ ପାଉଛି ଯେ କ'ଣ ମୋ ପୁଅ ସାଗର ସବୁଦିନ କ'ଣ ମଦ୍ୟପାନ କରୁଛି କିଲୋ ମା? ମଦ୍ୟପାନ କରୁଛି? ବାପା କୁହ ମା। ହଁ ବାପା, ଯେତେ ଯେତେ ବୁଝାଇକି କହିଲେ ବି ମୋ କଥା ବୁଝୁନାହାନ୍ତି। ଏ, ତାଙ୍କର ମଦ ପିଆ ଦିନକୁ ଦିନ ବଢି ଚାଲିଛି ବାପା, ବଢି ଚାଲିଛି। ଆଚ୍ଛା କହିବାକୁ ଗଲେ ହେ, ସେ ପରା ମଧୁଆ ହୋଇଗଲେ। ହେ ଭଗବାନ, ଦେଖିଲ ମା, ସେଇ ଗୋଟିଏ ଚିନ୍ତା ମୋ ମୁଣ୍ଡକୁ ବିଗାଡ଼ି ଦେଲାଣି। ହଁ ମା,
ମୁଁ ପିଲାଟି ଦିନରୁ ତାକୁ ଚାହିଁଥିଲି ଏହି ରାଜ୍ୟରେ ରାଜା କରିବା ପାଇଁ। ବାପା ତାର ସ୍ୱପ୍ନ ଦେଖି ଦେଖି ମୋର ସ୍ୱପ୍ନଟା ଅଧା ରହିଯାଉଛି। ବାପା ହଁ ମା, କେବେ ବି ମୁଁ ଏ ରାଜ୍ୟରେ ରାଜ୍ୟ ଅଭିଷେକ କରିପାରୁନି। କାହିଁକି ନା ଏମିତି ମଦ୍ୟପାନ ଯଦି କରୁଥିବ ହେଲେ ଏଭଳି ଲୋକକୁ ଏ ରାଜ୍ୟରେ ରାଜା କରିବା ପାଇଁ ବି ଆଜ ମୋତେ ଠିକ୍ ଲାଗୁନି ମା, ଠିକ୍ ଲାଗୁନି। ଏ ମା ଅଞ୍ଜଳି, କହିଲ ବାପା ଗୋଟିଏ କାମ କର ମା, ତୁ ଯାଇ ଶୀଘ୍ର ବୁଝା। ଏବେ ବି ସମୟ ଅଛି ମା, ସେ ଭଲ ବାଟକୁ ଆସିଯିବ ମା, ଭଲ ବାଟକୁ ଆସିଯିବ। ଆପଣ ନିଶ୍ଚିନ୍ତରେ ରହନ୍ତୁ ବାପା। ବହୁମା, ହଁ ମୁଁ ସବୁ ସମ୍ଭାଳି ନେବି। ଏ ବହୁମା, ଛାଡ଼, ଆପଣ ବୁଢ଼ା ଲୋକ, ହଁ ରେ ମା, ଏତେ ମୁଣ୍ଡକୁ ତମେ ନିଅନ୍ତୁ ନାହିଁ, ଏ ନଚେତ୍ ଆପଣଙ୍କର ଦେହ ଖରାପ ହୋଇଯିବ ବାପା, ଖରାପ ବହୁମା, ହୋଇଯିବ। ତୁମେ ଠିକ୍ କହୁଛ ବହୁମା। ହେଲେ ଆପଣ ଏଠୁ ବସନ୍ତୁ, ଏ ମୋ ମୁଣ୍ଡ ଟିକେ ଆସିଦିଏ, ମୁଦି? ହାତ ଗୋଡ଼ ଟିକେ ମାରିଦିଏ। ମୋତେ ହଁ ବାପା। ନାଇଁ ମା, ତୁ ମୋ ପାଇଁ ଏତେ ବଡ଼ କାମ କରିବୁ କାହିଁକି? ବାପା। ଏତେ କଷ୍ଟ କରିବୁ କାହିଁକି ମା? ବାପା ନାଇଁ ଲୋ ମା, ନାଇଁ। ଏଇଟା କି କଷ୍ଟ ବାପା, ଏ ବହୁର କର୍ତ୍ତବ୍ୟ କ'ଣ କରିପାରିବିନି କି? ଆରେ ମା, ଠିକ୍ ଅଛି ମା, ତୁ ଯେତେବେଳେ ସେ କଥା କହିପାରୁଛୁ ମୁଁ ବସୁଛି। ତୋହରି ଖୁସି ମା, ତୋହରି ଖୁସି। ବାପା ବାପା ବାପା, এই ବୁଢ଼ାଟା ଶୋଇ ପଡ଼ାଲି, କିଛି ମୋତେ ସୂତ୍ର କରିବାକୁ ହେବ। ନାରୀର ଖାଲି ଶାଢ଼ୀଟା ଖସିଗଲେ সংবিধান বদলি যায়। নারীর মহিলা রূপ থরে নজরকু আসিগলে সংবিধান দহলি যায়। ଆଉ ନାରୀ ଟିକେ ହସିଦେଲେ संविधान आउ थोड़े लिखा हुए दिନରେ ଘରୁଳି ରାତିରେ ରାଣୀ कहा पाई मायाबिनी तो कहा पाई नागुणी किया मत रक्षा करा पहले इज्जत लुटी जीवा मत बचा रक्षा करा। अरे बुढ़ा आज मु तमर मजा चकौची, हाँ हाँ मजा चकौची, रक्षा करा रक्षा करा। तुमर किसी अन्याय करनी किसी दोष करनी बहुमा कहीं तुम्हें कथा कही पारुछ मुते जी कहीं तुम्हें मते कथा कही पारुछ बहुमा कहीं क्या तुम्हें डाकुच हे बहुमा तुमर मु कौन अन्य करिछि किए कौन करुछि क्या तुम्हें डाकुच रुहर बुढ़ा आज मु तमर मजा चखौची
କାହିଁକି ହଁ ହଁ ମଜା ଚକୁ କାହିଁକି ତମେ ମୋ ଶ୍ୱଶୁର ନୁହଁ ଆଚ୍ଛା ହଁ ହଁ ତାମାନେ ମୁଁ କିଏ ତମେ କିଏ ତମେ ଗୋଟେ ବହୁରୂପୀ ଆରେ ହଁ ହଁ ରକ୍ଷା କର ବାବା କିଏ ଅଛି ମତେ ରକ୍ଷା କର ବାବା ବାବା କାହିଁକି ତମେ ତମେ ଏତେ ତଳକୁ ଖସିଗଲ ସାଗର ନିଜ ଝିଅ ସମାନ ବହୁ ସହିତ ସାଗର ତୁମକୁ ଟିକେ ବି ଲଜ୍ଜା ଲାଗିଲାଣି ସାଗର କାହିଁକି ସାଗର ତୁ କଣ କହୁଛୁ ପ୍ରିୟା ଦେଖିଲା ତ ଆପଣଙ୍କର ରୀତି ଗତି ମୁଁ ଏଇଠି ପରସ୍ପର ଶୋଇଛି ହଠାତ୍ ଶୟନ କକ୍ଷକୁ ଆସି ବହୁମା ମୋ ଇଜ୍ଜତ ଉପରେ ଏ ବାବା ହାତ ମାରୁଥିଲେ କାହିଁକି ତୁ ଏ କଥା କହିପାରୁଛ ଯେ ଅଥଚ ତମେ ଯଦି ନ ନାଇଁ। ଆସିଥିଲେ ନାଇଁ ନାଇଁ ଆଜି ମୋର କଣ କଣ ଧିକ୍କରେ ଜୀବନ ଆଉ ଏଇ ନିଲଜ ପୁରା ଯଦି ବହୁମା ଏ ଘରେ ରହିବ ମୁଁ ଘର ଛାଡ଼ି ଚାଲିଯିବି ଏ ବହୁମା ଏତେ ବଡ଼ ଦୋଷ ଲଦି ଦେଲ କାହିଁକି ତମେ ମତେ କାହିଁକି ବହୁମା এই পুরুষের কথা ମୁଁ ବୁଝୁଛି ସାଗର ତୁ କଣ ବୁଝିଛୁ କଣ ଦେଖିଛୁ କଣ ଜାଣିଛୁ ଠିକ ଆଜି ଅଛି ତାହାରି କଥାରେ ପଡି ତୁ ପୁଣି ଠିକ ଅଛି ରହିବି କିନ୍ତୁ ଗୋଟେ ସର୍ତ୍ତରେ ଏ ବହୁମା କଣ କହିଲ কি শর্ত କି ସର୍ତ୍ତ କାହିଁକି ତମର ବାପାକୁ ତମ ଜୋତାର ପିଟି ବାହାର ମତେ କରିଦିଅ ଜୋତାରେ ପିଟି ବାହାର କରିବ ଅଞ୍ଜଲି ନା କାହିଁକି ସେଇଟା ମୁଁ କରିପାରିବି କାହିଁକି ସେଇଟା ମୁଁ କରିପାରିବି କି ଅଣ୍ଡା କଲି କି ଦୋଷ କଲି ତାହେଲେ ତମେ ଗୋଟେ ନପୁଂସକ ତମ ଆଗରୁ ତମ ସ୍ତ୍ରୀକୁ ଜଣେ ହାତ ମାରିଦେଲା ଆରେ ଅଥଚ ତମେ କିଛି କରିପାରୁନ ତମେ ଯଦି ନ ପାରୁଛ ମୁଁ ଜୋତାରେ ପିଟିବି ତମ ଖାଲି ଦେଖୁଛ ଏ ବହୁମା बहुमा एक ही कर्म କରିଦେଲ ତମେ बहुमा एक ही कर्म କରିଦେଲ ତମେ ମୁଁ କି ଅନ୍ୟାୟ କରିଥିଲି କି ଦୋଷ କରିଥିଲି ଆଜି ମୋ ବହୁମା ହାତରୁ ଜୋତା ମାଡ଼ ଖାଇଛି ସାଗର ତୋରି ସାମ୍ନାରେ ତୋରି ସ୍ତ୍ରୀ ମୋତେ ଆଜି ଜୋତାରେ ପିଟିଲା ଅଥଚ ତୁ ଚୁପ୍ ହୋଇ ରହିଗଲୁ କାହିଁକି ସାଗର ତୋର ମୁଁ କି ଅନ୍ୟାୟ କରିଛି ସାଗର ଚୁପ୍ ହୋଇ ରହିଗଲୁ କାହିଁକି ପଥରରୁ ପଥର ପଲଟି ଗଲୁ କାହିଁକି ସାଗର ଏ ସାଗର ମୋ କଥା ଟିକେ ଶୁଣ চুপ কর কହୁছে ଏ ଆଉ ମୋ ମୁଣ୍ଡ ଖରାପ କର। ଭଗବାନ ମୋ ପାଇଁ ଏତେ ନିଷ୍ଠୁର କାହିଁକି ସାଗର ମୋ ପାଇଁ ଏତେ ନିଷ୍ଠୁର କାହିଁକି ତମେ ଯଦି ମରିଗଲେ ଏ ବହୁମା ଭଲ ହୋଇଥାନ୍ତା ଏ ବହୁମା କାହିଁକି କାହିଁକି ନା କାହିଁକି ତୁମେ ଏ କଥା କହିପାରୁଛ ବହୁମା ସାଗର ଟିକେ ବି ଦୟା କରେ ତୁ କାହିଁକି ନିଷ୍ଠୁର ହେଇଗଲୁ ଭାଇ କାହିଁକି ନିଷ୍ଠୁର ହେଇଗଲୁ ରେ ପୁଅ କାହିଁକି ନିଷ୍ଠୁର ହେଇଗଲୁ ତମକୁ ଦୟା କରିବ ତମକୁ ଦୟା କରିବ ଆଇ ଏମ୍ ମାଇ ଫୁଟ୍ बहुमा ମୁଁ ବହୁମା ବୋଲି ସମ୍ମାନ ଦେଉଛି ତୁମକୁ ତୁମେ ମୋତେ କାହିଁକି ଜୋତାରେ ଲାତରେ ପିଟୁଛ କାହିଁକି ବହୁମା? ଚୁପ ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ ଏତେ ନିଷ୍ଠୁର ସତେ ଦୁନିଆରେ ଆଉ କେ ନଥିବେ ନିଜ ବାପ ସମାନ ଶ୍ୱଶୁରକୁ ତ ଆଜି ବହୁ ଜୋତା ମାରୁଛି ଦେଖ ଡାହାଡ଼ି ସାଜେ ପୁଅ
ଦେଖିକି ସହୁଛୁ କେଉଁ କରବେ ନିଷ୍ଠୁର ସାଥେ ଦୁନିଆରେ ଆଉ କେ ନଥିବେ ଏତେ ନିଷ୍ଠୁର ସାଥେ ଦୁନିଆରେ ଆଉ କେ ନଥିବେ ଯୁଗକୁ ଯୁଗ କେତେ ଯୁଗ ଗଲା ଏମିତି କଥା କିଏ ଶୁଣିଥିଲା देखो আজি এ দুনিয়া বালা মোর দুর্দশা মো বুড়িলা ভেলা সম্পর্কর মানে কিছু নাহি এ সংসারে স্বার্থরে অন্ধত আজি সরবে নিষ্ঠুর সাথে দুনিয়ারে আও কে নথেবে এতে নিষ্ঠুর সাথে দুনিয়ারে আও কে নথেবে ଆଉ ବେଶୀ সাগর ଯେତେ ଭୁଲ କରିବ আরে ଆଉ বাবা ଭଲରେ ଭଲରେ ଧରିଛି তোতে পুত্র ଏ হইবি ଚାଲି ଚାଲି ଯାଅ নাই তোতে পুত্র হইবি মু তোতে হাত জড়ুছি মতে যাহা দোষ করছি ক্ষমা করে সাগর মতে কাহিকি রাজ্যରୁ বাহার କରିବାକୁ চাହୁଛୁ তু এ সাগর ঠিক ଅଛି সাগর ঠিক ଅଛି এইଥିପାଇଁ କ'ଣ ତୋ ମା ତୋତେ ଜନ୍ମ ଦେଇ ଚାଲିଗଲା ଆର ପାରିକୁ ତୋ ପାଇଁ କେତେ ଯେ ବ୍ରତ ଉପାସ କରି ତୋତେ ପାଇଥିଲୁ ତୋତେ ପିଲାଟି ଦିନରୁ ମୁଁ କେତେ ସ୍ୱପ୍ନ ଦେଖିଥିଲି ମଣିପୁର ସିଂହାସନରେ ରାଜ୍ୟାଭିଷେକ କରିବି ବୋଲି ଏଇ କଥା ପାଇଁ ଏଇ ଦୃଶ୍ୟ ଦେଖିବା ପାଇଁ ଏଇ ମାଡ଼ ଖାଇବା ପାଇଁ ଧିକ୍କା ଧିକ୍କା ହଁ ସାଗର ଧିକ୍କା ତ ଜୀବନ ଏ ସାଗର କଥା ମନେ ରଖ ହଁ ମୋରି କଥା ମନେ ରଖ আজি এই রাক্ষসী তোতে মেন্ডা মেন্ডা বনেই দেইছি রে মেন্ডা বনেই দেইছি তু গোটিয়ে মেন্ডা হ্যাঁ সেইপাই মতে এই দৃশ্য দেখিବାକୁ মিলিছি ହଁ ନିଜ ପୁଅ ହୋଇ ତୁ ଯଦି ଠିଆ ହୋଇ ରହିଛୁ ବୋଲେ ଆଉ କ'ଣ କହିବି ତୋତେ ମୁଁ ମେଣ୍ଡା ଓହୋ ହଁ ବୟସ ବଢିଲେ ମଣିଷ କମ ହଁ ଏଇ ବୟସରେ ଏମିତି ଉଛୁଳି ପଡୁଛ ବାଃ ବାରେ ନାରୀ ତୋହରି କେତେ ରୂପ କେତେ କାହାଣୀ ଏହି ମଣିପୁର ରାଜ୍ୟରେ ତୋତେ ସ୍ଥାନ ଦେଇ ଭୁଲ କଲି ମୁଁ ଆଜି ମୋ ରାଜ୍ୟକୁ ଚୁରମାର କରିଦେଇଛୁ ମନେ ରଖ କିନ୍ତୁ ମନେ ରଖ ହଁ ସାଗର କଥାଟା ଏହା ଯେ ଏଭଳି ସୁନ୍ଦରୀ ଝିଅକୁ ସିନ୍ଦୁର ମନା ହଦରିଆରେ ଭାସେ ସପନର ଡଙ୍ଗା
ରମନା ସୁନ୍ଦରୀ ଝିଅ ସିନ୍ଧୁ ରମନା ସୁନ୍ଦରୀ ଝିଅ ସିନ୍ଧୁ ରମନା हे माँ पंचमुखी काली एइथिपाई मु तो वर्ष वर्ष धरी पूजा अर्चना करुथिली माँ ए भिक थाली धरिया पाई माँ आज मु की दोष कली की भूल कली राजा सुरेंद्र केसरी प्रजा सुखरे सुखी प्रजा दुखरे दुखी प्रजा पालुथिली आज कौन ए दांडर भिकारी हो भिक्ष थाली धरिया पाई हे बा कि दोष मोर देखिल मा कि देखिल मोर कि जन्मे मु कि पाप करी सही पाप मान मत आज भोगवा को मिली हे भगवान मु जानी मु चिन्ह पार्लिनी कौटा लक्ष्मी कौटा अलक्ष्मी मोर लक्ष्मी प्रतिमा बहु को मु निजे घर चढ़ीदेली सही अभिशाप कौन मत पड़ी जाइए सही अभिशाप मत पड़ी जाइए कुआरे जीवी बा कुआरे जीवी कौटी रही आज निज पुआ हई निज बहुमा हई जोतारे जोतारे पिटी लातरे पिटी मत आज भिक मंगा थाली धरे दे छाटे कौन करी आज राजा सुरेंद्र केसरी गोटे दांडर भिकारी लाज शर्म छाड़ी मो भिक मागवा पड़ो हे हे बापा माने धर्मकारी बापा माने ए धर्मकारी माँ माने देखुच तो तम आखि सामने मत मो बहुमा जोतारे पिटी बाहर कर खाइबा दियो माँ कि पीवा दियो तंटी मोर सुखी जाऊँगी पेट मोर जली जाऊँगी माँ जली जाऊँगी भिक्षा मुठे दियो मते हाणी गो प्रिय जननी भिक्षा मुठे दियो मते हाणी गो प्रिय जननी भिकारी बेसरे सुरेंद्र केसरी गो भिकारी बेसरे सुरेंद्र केसरी बुलीन भिक्षा गति गो प्रिय जननी भिक्षा मुठे दिया मते आड़ी गो प्रिय जननी